थिली मो नेतो को डाक्टर बाबू आसीबे आ मो नेतो को देखिबे चिकित्सा करिबे कुआडे गालुलो मो नेतो एड थिला हे कुआडे गला कि देखिथियो हेले बांधी कि टिके रखियो हे मो नेतो कोड हजलो डाक्टर खाना आनि दिली कुआडे गालुलो नेतो ଏଠି କିଅଣ ଗାଈ ଗୋରୁଙ୍କର ସେବା କରିବେ ମାନେ ତ ଭୋଜି ଭାତ ଖାଇକି ଫୁଲ ମସ୍ତିରେ ଅଛନ୍ତି ଆଉ ଏହେ ଏଠି କିଅଣ ଏ କାନ୍ଥ ଫାଟି ପଡ଼ିଛି ଏ ଗାଈ ଉପରେ ଗଳି ପଡ଼ିବ ଏଠି ଥିବା ଡାକ୍ତରଙ୍କ ଉପରେ ବି ଗଳି ପଡ଼ିବ ଆଉ ଟିକେ ଆଗକୁ ଯିବା ଦେଖିବା କିସ ହେଇଛି ଏ ବେସିନ୍ଟାକୁ କିଅଣ ଭାଙ୍ଗି ଦେଇଛନ୍ତି ହେ ଓହୋ ଭୂତ ଆସି ଭାଙ୍ଗି ଦେଇଥିବ ହେ ଦେଖିଥିବ ଏଠି ଗାଈ ନାହାନ୍ତି କି ଡାକ୍ତର ନାହାନ୍ତି ବସି ପଡ଼ିଥିବ ବେସିନ୍ଟା ଭାଙ୍ଗି ପଡ଼ି ଗୁଣ୍ଡା ହେଇଯାଇଛି କିଅଣ ହେ ଏ ପଶୁ ଡାକ୍ତରଖାନାଟା କିଅଣ ଇନ୍ତି ଦେଖାଉଛି ଏ ପଶୁ ଡାକ୍ତରଖାନା ନା ଭୂତ କୋଠି ଆଇଓ ମୋ ଗାଈକୁ ଠିକ କରୁ କରୁ ମୁଁ ବେହୋସ ହେଇଯିବାର ହେ ଏଠି କିଏ ଅଛନ୍ ନା ନାହିଁ ହେ ଆରେ ଇଏ କିଅଣ ଏଠି ଗୋଟେ ଡାକ୍ତର ଦେଖାଯାଉନାହାନ୍ତି ଗାଈ ଗୋରୁ କିଏ ନାହାନ୍ତି ଆରେ ଆରେ ଗାଈଙ୍କ ପାଇଁ ଏଠି ଦାନା ପକେଇ ଦେଇଛନ୍ତି ଆଉ ଘାସ କିଅଣ ଖାଇବେ ଏଇଠି ତ ଉଷ ଗୁଡ଼ାକ ଏମିତି ପକେଇ ଦେଇଛନ୍ତି ଡାଇରେକ୍ଟ ଗାଈମାନେ ଆସିବେ ଆଉ ନିଜ ରୋଗ ଅନୁସାରେ ମେଡିସିନ ଚେକ୍ କରିକି ନିଜେ ନିଜେ ଖାଇଦେବେ ବୋଲି ଏତେ ଲାଗି ସବୁ ତଳେ ପକେଇ ଦେଇଛନ୍ତି ଜେଜା ଜେଜା ବାଟରେ ଖାଇଦେବେ ବଢ଼ିଆ କଥା ଏ ବାଇରେ ଏଠି ମୁଁ କୁଆଡ଼େ ପଳେଇ ଆସିଲି ମୁଁ ଡାକ୍ତରଖାନା ଆସିଛି ନା କୁଆଡ଼େ ଆସିଛି ମୋତେ କିଛି ବୁଝ ପଡ଼ୁନି ସେ ଭାଇ ତମେ ମୋ ନେତକୁ ଦେଖିଛ କିଏ ଏ ଭାଇ ତମେ କିଏ କିଅଣ ହେ ଇଏ ଡାକ୍ତରଖାନାର ଏମିତି ଅବସ୍ଥା ଏ ପ୍ରଭୁ ହଁ ହେ ଦେଖିଲେ ଲାଗୁଛି ଯେମିତି ଏ କାନ୍ଥ ଗୁଡ଼ାକ ଉପରେ ପୁରା ଗଳି ପଡ଼ିବ ଏ ବୋଉ କାନ୍ଥ କିଅଣ ଗଳିବ ମୋତେ ଲାଗୁଛି ଭିତରେ ଭୂତମାନେ ବେଶୀ ଥିବେ କିଅଣ ବୁଝିଲେ ଏଠି ଡାକ୍ତର ଫାକ୍ତର କିଏ ନାହାନ୍ତି ବୋଧେ ନାଇଁ ହେ କିଏ ଗୋଟେ କିଅଣ କହିଲେଣି ଯେ ଆମକୁ ଆସିଷ୍ଟ କରିବା ପାଇଁ କେହି ଗୋଟେ ମାନେ ଆମର ଷ୍ଟାଫ୍ ବି କେହି ନାହାନ୍ତି ଆମେ ନିଜେ ସାଲାଇନ୍ ଧରିବୁ ନିଜେ ଦେବୁ ଇଞ୍ଜେକ୍ସନ୍ ଦେବୁ ସବୁ କରିବୁ ସେପଟେ ପ୍ଲସ୍ ଆମକୁ ପୁଣି ଏରିଆ ବି ଆମର ଆପଣ ଜାଣିଥିବେ କାଶ୍ମୀର ଆମର 12 ଜିପି ଆମେ ସବୁ ଡେଲି ସବୁ ଜିପିକି ଯାଇକି ସେଠି କେଉଁଠି କ'ଣ ଅସୁବିଧା ଅଛି ବି ଆମକୁ ପଚାରିକି ବୁଝିବାକୁ ପଡ଼ୁଛି ବୁଝିବେ ତେଣୁ ଟିକିଏ ଆମକୁ ପ୍ରୋବ୍ଲେମ୍ ବି ହେଉଛି ଯଦି ସଫିସିଏଣ୍ଟ ଷ୍ଟାଫ୍ ଥାନ୍ତେ ଆମର ଅଲରେଡ଼ି ସାଙ୍କ୍ସନ୍ ଷ୍ଟ୍ରେଣ୍ଟ ଏଠି 6 ଜଣ ପାଇଁ କିନ୍ତୁ ଆମର 3 ଜଣ ଅଛନ୍ତି ପ୍ଲସ୍ ମୋତେ ଆପଣ ମାଇନସ୍ କରିଦିଅନ୍ତୁ ଯେହେତୁ ମୁଁ ଅଲରେଡ଼ି ଆପଣଙ୍କ ଉପଲଡ଼ା ପ୍ଲସ୍ ହେଡ଼୍କ୍ୱାର୍ଟର୍ ଅଛି ତେଣୁ ଆମର ଯାହା କାର୍ଯ୍ୟକ୍ରମ କରନ୍ତି ଆମର ସାର୍ କରନ୍ତି ଆମର ମ୍ୟାଡ଼ାମ୍ ଅଛନ୍ତି 2 ଜଣ ହିଁ କରନ୍ତି ଆଇଓ ଏ ଡାକ୍ତର ସାର୍ ଏମିତି କ'ଣ କହୁଛନ୍ତି ହେ ଏଇଠି ମାତ୍ର 3 ଜଣ ହେଲେ 6 ଜଣ ବଦଳରେ ଏଇଠି 3 ଜଣ କାମ କରୁଛନ୍ତି ତା ଦେହରୁ ଜଣେ ସାର୍ ପୁଣି ହେଡ଼୍ କ୍ୱାର୍ଟର୍ରେ ଅଛନ୍ତି ମାନେ ଆଉ 2 ଜଣ ବଞ୍ଚିଗଲେ ଆଇଓ ଏଠି କମ୍ପାଉଣ୍ଡର୍ ବି ନାହାନ୍ତି ଆଉ ପିଅନ୍ ବି ଏକା ନାହାନ୍ତି ଏ ବାପ ଏଇଟା କେମିତି ଚାଲୁଥିବ ଆପଣ ଜାଣୁଥିବେ ଏଇଟା କେଉଁଠିକାର ଦୃଶ୍ୟ ଜାଣିଛନ୍ତି ଆମେ ଗଲାବେଳକୁ ଡାକ୍ତର ସମାନ ରହୁନି ଏପିଏନ୍ ଯାକ ରହୁଛି ମେଡ଼ିକାଲ ବାହାର କିଣିବାର ଅଛି କିନ୍ତୁ ଯେମିତି କେଉଁଟା ଦେଉଛି ଆମକୁ ଜାଣିପାରୁନି କେମିତି ବୋଲେ ବାହାରେ ଡାକ୍ତର ଗୋଟେ ରିଟାୟର ଗୋଟେ ଲୋକ ଅଛି କୁରିଗାଁରୁ ତାକୁ ଡାକିକିରି କରୁଛନ୍ତି ଜାଣିଛନ୍ତି ଆଜ୍ଞା ଏ ପଶୁ ଡାକ୍ତରଖାନା ନାହିଁ କିଏ ଆମ ଗଜପତି ଜିଲ୍ଲାର କାଶୀନଗରର ହଁ ଆଉ ଗୋଟେ ସବୁଠୁ ବଡ଼ କଥା କିଏ ଜାଣିଛନ୍ତି ହଁ ଏ ପୁରା ଏଠି 12 ପଞ୍ଚାୟତର ଲୋକ ଏଇ ଡାକ୍ତରଖାନା ଉପରେ ଆକା ନିର୍ଭର କରିବାର ଏଇଠି ଦେଖନ୍ତୁ ଏ ହସ୍ପିଟାଲର ହାଲତ କ'ଣ ଯେଉଁଠିକି 12 ପଞ୍ଚାୟତ ଲୋକ ହେ ପ୍ରଭୁ କିସ ଏଠି କାଶୀନଗରରେ ବହୁତ ଫାର୍ମର୍ସ ଭେଟନାରୀ ହସ୍ପିଟାଲରେ ଡକ୍ଟରର ସେବା ସାଙ୍ଗେ ବହୁତ ଅସୁବିଧା ହେଉଛନ୍ତି ତାପରେ କାହିଁକି ଅସୁବିଧା ହେଉଛି ମାନେ ମାନେ ଠିକ୍ ସମୟରେ ଭେଟନାରୀ ଅଫିସରେ ତାଙ୍କେ ଡକ୍ଟର ଯାକ ରହୁନାହାନ୍ତି ତାଦ୍ୱାରା କ'ଣ ହେଉଛି ଗାଈମାନଙ୍କୁ କେବେ ହସ୍ପିଟାଲକୁ ନେଉଛନ୍ତି ଫାର୍ମର୍ସ ତାଦ୍ୱାରା ସେବା ମିଳିନି ତାଙ୍କେ ଏଗେନ୍ କ'ଣଟା କଲ୍ କଲେ ତୁମକୁ ଟିକେ ଘର ରଖନ୍ତୁ ତାପରେ ଆମେ ଆସିବୁ ବୋଲି କହୁଛନ୍ତି ସେ ପିଉନ୍ ଆସୁଛି ଘରକୁ ଇଏ ଭିତରେ ସେ ଗାଈର କେଉଁଟା ହେଉଛି ଅସୁବିଧା ତାପରେ କେଉଁଟା ତା'ର ପ୍ରୋବ୍ଲେମ୍ ହେଉଛି ସେ ଡିସିଜ୍ଟା ଅନ୍ୟ ଗାଈମାନଙ୍କୁ ଅନ୍ୟ ମେଣ୍ଢାମାନଙ୍କୁ ସବୁ ସେଇଟା ଭାଇରାଲ୍ ହେଇଯାଉଛି ସେ ଦ୍ୱାରା କ'ଣ ହେଉଛି ତାଙ୍କେ ଆସିଲା ବେଳକୁ ଇଏ ଭିତରେ ଗାଈ ମରିଯିବାର ସବୁ ଅସୁବିଧା ହେଉଛି ମରି ଯାଉଛନ୍ତି
अयो केडे नीरी हो प्राणी गुडा ए तांकर पार्टी फिटुनी आउ जा पार्टी फिटिले क्यों कोइ थांते खाली सुनि थांते आ गुटे कथा जानि चंदि ना आज्ञा ए जो पशु डाक्टर खाना नुहे किए एडा प्राइवेट नुहे एटा गवर्नमेंट आउ जदी गवर्नमेंट रो संस्था रे इंतिया होची ताले भाबंतु गुटे कथा कोइना ए जो सरकार आपण गुडा देखा जाउची ना देखा जाउनी अंध होय गलेनी जदी देखि पारु नांती को नांती मु गोडे पावर वाला चश्मा टा देबी ताई रे भलो के देखि पारिवे जहा तुमको लाज शरम नाही है एडा को देखि के जदी न देखिला भलिया अंध भलिया धीर पड़ी के रोच ताले तुमको लाज लागिया कथा ना ना भूल कह दे तुमको काने लाज लागिव एत्ते सब कथा देखि के भी आमे आका तुमको वोट देके तुमको सरकार करूचू सेटा आमको आका लाज लागिया कथा एक्चुअली हमर डिस्पेंसरी पे हमर अटेंडेंट कहीं ना फोर्थ क्लास पियन भी कहीं ना बुझे आम तीन जन डॉक्टर अच्छा से भितर आम कम चलीचु सेकेंड जिनस जो उच्च कर्तृपक्ष लिखा कथा ऑलरेडी आम पीडब्ल्यूडी की तीन टा चार लेटर देचु जे आम बिल्डिंग रिनोवेशन हम कि आम डिमोलीश हम लिखिक देचु कि जेहेतु आप मझे मार्च मस है कि धर आप बिल पास हलानी करोना है ये छः मस डिले पड़ी केवल शुणिले आका हेबनी है आउरी देखंतु छी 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 लाज लागिया कथा देखिले तो ये होची आमो प्रिय प्रिय आए प्रिय कि अप्रिय ला आपणाने कहिए हेले सरकार जो गो चिकित्सा केंद्र एडी खोली चंती बोपा मा की गुड्डाए गप मारी चेती बोपा लो सब ताड़ी पकई चंती बोली पूरा गाय बुलू चंती हेले आपण माने एबे कहंतु से माने ताड़ी चती ना माड़ी चती गोटे शहे मार्क सत कथा टे केवल जानी ना एठी आम सरकार किसी ताड़ू ना कि किसी कोड़ू ना सब गोद्रा गोड़ में माड़ूँ माड़ू था भगवान अच्छा देखिए मु आज्ञा कह कथा कहीदेली आपण भी जोड़ा देखुं मुझे देखुची मुदेली एवं आपण बारी आप कहे कि सरकार को इंती खाली देखिए सरकार भाया आपण भी डिपेड कर टाइम हो गला मुझे जाऊँ तई रे मोर गाई ने तो कड़े पलैजार रही नमस्कार।